ଓଁ ଧନ୍ୱନ୍ତରାୟ ନମଃ। ମୁଁ ଜଣେ ବୈଦ୍ୟ, ମୋ ନାଁ କୈଳାସ ଚନ୍ଦ୍ର ବେହେରା। ଅନେକ ସମୟରେ ଅସାବଧାନତା ହେତୁ ଦୁର୍ଘଟଣା ଘଟି, ନିଆଁ ଲାଗି ଶରୀରରେ ଫୋଟକା ହେବା ଏବଂ ଚମଡ଼ା ବାହାରି ଯିବା, ତତଲା ପେଜ, ତତଲା ତେଲ, ଏସିଡ଼, ସାଇଲେନ୍ସର ଲାଗି, ଆଇରନ୍ ଲାଗି ମଧ୍ୟ ଫୋଟକା ହୋଇଥାଏ। ଏହି ଘା ଶୁଖିବା ପାଇଁ ଅନେକ ଦିନ ଲାଗେ ଏବଂ ରୋଗୀ ଅନେକ ଯନ୍ତ୍ରଣା ମଧ୍ୟ ପାଇଥାଏ। ଡାକ୍ତରୀ ଔଷଧରେ ଏହି ରୋଗ ଭଲ ହେବା ପାଇଁ ଡାକ୍ତରଖାନାରେ ଆଡ଼ମିସନ୍ ହୋଇ ଇଞ୍ଜେକ୍ସନ୍, ଆଣ୍ଟିବାୟୋଟିକ୍ ଔଷଧ ଏବଂ ଲୋସନ୍ ଲଗାଇ 15ରୁ 20 ଦିନ କିମ୍ବା ମାସେ ମଧ୍ୟ ଲାଗିଯାଇପାରେ। ଘା ପୂରଣ ହେବା ପାଇଁ ଅନେକ ସମୟ ମଧ୍ୟ ଲାଗେ। କିନ୍ତୁ ଆୟୁର୍ବେଦ ଔଷଧ ମାଧ୍ୟମରେ ଆପଣ ଅଳ୍ପ ଦିନରେ ଏବଂ ଅଳ୍ପ ଖର୍ଚ୍ଚରେ ରୋଗମୁକ୍ତ ହୋଇପାରିବେ। ସେଥିପାଇଁ ଆପଣଙ୍କୁ 200 ଗ୍ରାମ ନିମ୍ବ ପତ୍ରର ରସ ଏବଂ 50 ଗ୍ରାମ ଦେଶୀ ଗୁଆ ଘିଅ ଆବଶ୍ୟକତା ଅଛି। ପ୍ରଥମେ 200 ନିମ୍ବ ରସରେ 50 ଗ୍ରାମ ଦେଶୀ ଗୁଆ ଘିଅ ମିଶାଇ ନିଆଁରେ ଗରମ କରିବେ। ଯେତେବେଳେ ରସ ମରି କେବଳ ଘିଅ ଅବଶେଷ ରହିବ, ସେତେବେଳେ ଚୁଲିରୁ ଓହ୍ଲାଇ ଥଣ୍ଡା କରି ଛାଣି ତାକୁ କାଚ ଶିଶିରେ ସାଇତି ରଖିବେ। ଯଦି ପୋଡ଼ା ଘାରେ ଲଗାଇବାକୁ ହେବ, ପ୍ରଥମେ ତ୍ରିଫଳା ଚୂର୍ଣ୍ଣର କ୍ୱାଥରେ ତୁଳା ଭିଜାଇ ଘାକୁ ସଫା କରିବେ କିମ୍ବା ନିମ୍ବ ଛେଲିକୁ ସିଝାଇ ସେହି ପାଣିରେ ଘାକୁ ସଫା କରି ଏହି ଔଷଧ ଘୃତକୁ ସେଇ ଘାରେ ଲଗାଇବେ। ଏପରି ଦିନକୁ ଦୁଇଥର କରି ସପ୍ତାହରୁ 10 ଦିନ ଲଗାଇଲେ ଘା ଶୁଖି ଘା ପୂରଣ ହୋଇ ଶୀଘ୍ର ଉପଶମ ହୋଇଯିବ। ଏହି ଛୋଟିଆ ଉପଦେଶ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଉତ୍ସାହ ଦେବାକୁ ଅନୁରୋଧ। ଏବଂ ଏହି ଘୃତକୁ ମଧ୍ୟ ଆପଣ ଅନେକ ଅସାଧ୍ୟ ଘାରେ ମଧ୍ୟ ବ୍ୟବହାର କରି ନିଜ ଜୀବନରେ ତଥା ଅନ୍ୟ ଲୋକଙ୍କ ଉପକାର ମଧ୍ୟ କରିପାରିବେ। ଧନ୍ୟବାଦ, ନମସ୍କାର, ଓମ୍ ଶାନ୍ତି।